ନମସ୍କାର ଦର୍ଶକ ବନ୍ଧୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜି ଆମେ ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପାଠର ସମାଟିଭ୍ ଆସେସ୍ମେଣ୍ଟ ଟୁ ପାଇଁ ଆଉ ଗୋଟିଏ କ୍ୱଶ୍ଚିନ୍ ସେଟ୍ ଆଲୋଚନା କରିବା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେଉଁମାନେ ଆମର ଚ୍ୟାନେଲ୍କୁ ନୂଆ ଆସିଛନ୍ତି ଏବଂ ସବ୍ସ୍କ୍ରାଇବ୍ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ যা দ্বাৰা আমি যেতিয়া ভিডিঅ' অপলোড কৰিবৰ নোটিফিকেশ্যন আপোনাৰ সৰ্বপ্ৰথমে পাওঁ ডেৰ কৰিব নাই দেখিব দশম শ্ৰেণী আছে গোটেই সামাজিক বিজ্ঞানৰ কোৱশ্চন চেট আলোচনা কৰিব ভাৰতৰ কম কৃষি উৎপাদিত অধিক বৃষ্টিপাত এটি অপশন রয়েছে অনিশ্চিত বৃষ্টিপাত অধিক বৃষ্টিপাত জলসেচন অভাব মৃত্তিকা ক্ষয় আর উত্তর হব অধিক বৃষ্টিপাত এই কারণটি কম কৃষি উৎপাদিত দায়ী নুহ ঠিক পরবর্তী প্রশ্ন দেখছি পশ্চিমঘাট পর্বতমেড় পোড়াষু কাহ যায় উত্তর হব কুমরি ঠিক আছে পরবর্তী প্রশ্ন কে কৃষিৰে যান্ত্ৰিক উপকৰণৰ অধিক ব্যৱহাৰ হৈ থাকে উত্তৰ যাব ক্পক কৃষি জনবহ দে কে কৃষি কৰা কে কৃষি কৰা উত্তৰ হব সঘন কৃষি নিম্ন মধ্য কেওটি বাণিজ্যিক কৃষি অন্তৰ্ভুক্ত উত্তৰ যাব ঠিক অ ପରବର୍ତ୍ତୀ ପ୍ରଶ୍ନ କେଉଁ ଶିଳ୍ପଟି କୋଲକାତାର ରିସ୍ରା ଠାରେ ପ୍ରଥମେ ଗଢି ଉଠିଥିଲା ଭିତରୁ କେଉଁ ଶିଳ୍ପଟି କୋଲକାତାର ରିସ୍ରାଠାରେ ପ୍ରଥମେ ଗଢି ଉଠିଥିଲା ଉତ୍ତର ହେବ ଝୋଟ ପରବର୍ତ୍ତୀ ପ୍ରଶ୍ନ ନିମ୍ନୋକ୍ତ ମଧ୍ୟରୁ କେଉଁଟି କୁଟୀର ଶିଳ୍ପ ଅନ୍ତର୍ଗତ ନୁହେଁ କୁଟୀର ଶିଳ୍ପ କୋଉଟା ନୁହେଁ ଉତ୍ତର ହେବ ରେଡିଓ ପରବର୍ତ୍ତୀ ପ୍ରଶ୍ନ ବିଦ୍ୟୁତ ସରଞ୍ଜାମ ପ୍ରସ୍ତୁତି କେଉଁ ଶିଳ୍ପ ଶ୍ରେଣୀଭୁକ୍ତ ବିଦ୍ୟୁତ୍ ସରଞ୍ଜାମ ପ୍ରସ୍ତୁତି କେଉଁ ଶିଳ୍ପ ଶ୍ରେଣୀଭୁକ୍ତ ଉତ୍ତର ହେବ କ୍ଷୁଦ୍ରଶିଳ୍ପ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ କେଉଁ ପ୍ରକାର ଶିଳ୍ପରେ ଅଧିକ କଞ୍ଚାମାଲ ଓ ଶ୍ରମିକଙ୍କର ଆବଶ୍ୟକତା ପଡ଼ିଥାଏ ଆର୍ ଉତ୍ତର ହେବ ବୃହତ ଶିଳ୍ପରେ ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସ୍ଥଳ ପରିବହନ ନୁହେଁ ଆର୍ ଉତ୍ତର ହେବ ଅନ୍ତଃସ୍ଥଳୀୟ ଜଳପଥ ପରବର୍ତ୍ତୀ ପ୍ରଶ୍ନ ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁ ସହର ଦ୍ୱୟକୁ ସଂଯୋଗ କରୁଛି ଆର ଉତ୍ତର ହେଇଯିବ ଶ୍ରୀନଗର କନ୍ୟାକୁମାରୀ ଠିକ ଅଛି ଶ୍ରୀନଗରରୁ କନ୍ୟାକୁମାରୀକୁ ଏହା ସଂଯୋଗ କରୁଛି ପରବର୍ତ୍ତୀ ଦେଖିବା ଦେଖନ୍ତୁ ପ୍ରଶ୍ନ ଅଛି ଭାରତରେ ସଡ଼କ ପଥକୁ ମୁଖ୍ୟତଃ କେତେ ଗୋଟିଏ ଶ୍ରେଣୀରେ ବିଭକ୍ତ କରାଯାଇଛି ଆର୍ ଉତ୍ତର ହେବ ଆଠଟି ଶ୍ରେଣୀରେ ଭାରତୀୟ ଜାତୀୟ ରାଜପଥଗୁଡ଼ିକରେ ଶତକଡ଼ା କେତେ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ ଉତ୍ତର ହେବ କ'ଣ ନା ଚାଳିଶ ଭାଗ কেপক ধনজীৱন হানি ঘটি উত্তৰ হ'ব আকস্মিক বনাই কেচনা সম্ভৱ নুহে উত্তৰ হ'ব কণ আকস্মিক বন্যদত ভাৰতৰ ৰেখাংকিত মানচিত্ৰ ପ୍ରଦତ୍ତ ଭାରତର ରେଖାଙ୍କିତ ମାନଚିତ୍ରରେ ଆଇ ଡବଲ୍ ଆଇ ଟ୍ରିପଲ୍ ଆଇ ଚିହ୍ନିତ ଅଞ୍ଚଳ ବା ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରି ପରବର୍ତ୍ତୀ ତିନୋଟି ପ୍ରଶ୍ନର ଉତ୍ତର ଦିଅ ଏଠି ଏହି ମାନଚିତ୍ରକୁ ଦେଖିକି ଆମେ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଆଇ ଚିହ୍ନିତ ଅଞ୍ଚଳରେ କେଉଁ ଶସ୍ୟ ଉତ୍ପାଦନ କରାଯାଏ ଏଇଟା ହେବ ଧାନ ଠିକ୍ ଅଛି ଡବଲ ଆଇ ଚିହ୍ନିତ ସ୍ଥାନରେ କେଉଁ ଲହୌ ଇସ୍ପାତ କେଉଁଠି କେଉଁ ଲହୌ ଇସ୍ପାତ ଶିଳ୍ପ କେଉଁଠି ଅବସ୍ଥିତ ଆର ଉତ୍ତର ହେବ ଭିଲାଇ ଠିକ ଅଛି ଭିଲାଇ ଠାରେ ଲହୌ ଇସ୍ପାତ ଶିଳ୍ପ ଅବସ୍ଥିତ ଯେଉଁଟାକି ଡବଲ ଆଇ ଚିହ୍ନିତ ସ୍ଥାନଟି ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ଦେଖନ୍ତୁ ଦେଇଛି ଏକ ବିମାନ ବନ୍ଦର ଥିବା ଟ୍ରିପଲ ଆଇ ଚିହ୍ନିତ ସ୍ଥାନର ନାମ କ'ଣ ତାର ଉତ୍ତର ହେବ କାଣ୍ଡଲା ଭାରତରେ କେଉଁ ଯୋଜନା କାଳରେ ଦାରିଦ୍ର୍ୟ ସୀମାରେଖା ନିର୍ଦ୍ଧାରଣ ପାଇଁ ସର୍ବନିମ୍ନ କ୍ୟାଲୋରି ଆବଶ୍ୟକତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଉତ୍ତର ହୋଇଯିବ ଦୁଇହଜାର ଉଣେଇଶ ମସିହା ଆକଳନ ଅନୁଯାୟୀ ଗ୍ରାମାଞ୍ଚଳରେ କେତେ ଶତକଡ଼ା ବ୍ୟକ୍ତି ଗରିବ ଉତ୍ତର ହେବ ପଚିଶ ଶତକଡ଼ା ଦୁଇହଜାର ଏଗାର ମସିହାର ଜନଗଣନା ଅନୁଯାୟୀ ଆମ ଦେଶରେ ମହିଳା ଶ୍ରମିକଙ୍କ ସଂଖ୍ୟା କେତେ ପ୍ରତିଶତ ଥିଲା ଆର୍ ଉତ୍ତର ହେବ ପଚିଶ ଦଶମିକ ଛଅ ପ୍ରତିଶତ ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି କିଛି ରୋଜଗାର କରୁନଥିଲେ ତାକୁ କ'ଣ କୁହାଯାଏ ଉତ୍ତର ହୋଇଯିବ ପିଲାମାନେ କ'ଣ ନା ବେକାରୀ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି କିଏ ଅର୍ଥନୀତିରେ ପ୍ରଚଳନ କରିଥିଲେ ଉଦ୍ୟୋଗୀ ଶବ୍ଦକୁ କିଏ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ ଆର୍ ଉତ୍ତର ହେବ ରିଚାର୍ଡ କ୍ୟାଣ୍ଟିଲନ୍ ରିଚାର୍ଡ କ୍ୟାଣ୍ଟିଲନ୍ ହେବ ଏହାର ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଉଦ୍ୟୋଗ ଶବ୍ଦଟି କେଉଁ ଦେଶର ମୂଳ ଶବ୍ଦରୁ ଆସିଛି ଆର୍ ଉତ୍ତର ହେବ ଫ୍ରାନ୍ସ ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ରହିଛି ଏକ ଶୁଭାରମ୍ଭ ପ୍ରକଳ୍ପର ମାନ୍ୟତା ପାଇଁ ପୂର୍ବବର୍ଷମାନଙ୍କରେ କେତେ ଟଙ୍କାରୁ ଅଧିକ ବାଣିଜ୍ୟ କାରବାର ନ ହୋଇଥିବା ଦରକାର ଆର୍ ଉତ୍ତର ହେବ ପଚିଶ କୋଟି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ପରବର୍ତ୍ତୀ ପ୍ରଶ୍ନ ରହିଛି ଦଶହରା ଭେଟି ପୁସ୍ତକର ରଚୟିତା କିଏ ଆର ଉତ୍ତର ହେବ ଘନଶ୍ୟାମ ମହାନ୍ତି ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା ରହିଛି କେବେ ମୟୂରଭଞ୍ଜ ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଆର ଉତ୍ତର ହେବ ଉଣେଇଶହ ଅଠଚାଳିଶ ମସିହା ଅକ୍ଟୋବର ସତର ତାରିଖ ଓଡ଼ିଶାରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥିଲା ଉତ୍ତର ହୋଇଯିବ ନୀଳଗିରିଠାରୁ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ପ୍ରଜା ସମ୍ମିଳନୀର ଦ୍ୱିତୀୟ ଅଧିବେଶନରେ କିଏ ସଭାପତି ଥିଲେ ଉତ୍ତର ହେବ ପଟ୍ଟାଭି ସୀତାରାମାୟା ଠିକ୍ ଅଛି ପଟ୍ଟାଭି ଏହାର ସଠିକ ଉତ୍ତର ପ୍ରଶ୍ନ ଉଣେଇଶହ ଅଣସ୍ତରି ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା ଉତ୍ତର ହବ ଚଉଦଟି କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ ଆର ଉତ୍ତର ହେଇଯିବ ପ୍ରଫେସର ପିସି ମାହାଲାନୋବିସ୍ ଠିକ୍ ଅଛି ପ୍ରଫେସର ପିସି ମାହାଲାନୋବିସ୍ ପରବର୍ତ୍ତୀ ପ୍ରଶ୍ନ ଇନ୍ଦୋରରେ ଥିବା ଆଣବିକ ପ୍ରତିଷ୍ଠାନର ନାମ କ'ଣ ଆର ଉତ୍ତର ହେବ ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର ଠିକ୍ ଅଛି ଉନ୍ନତ ବୈଷୟିକ ଜ୍ଞାନକେନ୍ଦ୍ର ହେଉଛି ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖନ୍ତୁ ଦେଇଛି କେଉଁ ଦିନକୁ ମହିଳା ସଶକ୍ତିକରଣ ଦିବସ ପାଳନ କରାଯାଏ ଆର ଉତ୍ତର ହେବ ମାର୍ଚ୍ଚ ଆଠ ତାରିଖ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀମାନଙ୍କୁ କେତେ ଟଙ୍କା ପର୍ଯ୍ୟନ୍ତ କେତେ ଟଙ୍କା ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିଥାଏ ଆର ଉତ୍ତର ହେବ ତିରିଶ ଟଙ୍କା ଠିକ ଅଛି ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହିତାଧିକାରୀଙ୍କୁ ତିରିଶ ଟଙ୍କା ପଞ୍ଜୀକରଣ କରିବା ପାଇଁ ଦେବାକୁ ପଡ଼ିଥାଏ ପରବର୍ତ୍ତୀ ପ୍ରଶ୍ନ ଯିବା ଦେଖନ୍ତୁ ଦେଇଛି ଗୋଟିଏ ଦେଶର ସବୁଠାରୁ ମୂଲ୍ୟବାନ ସମ୍ପଦ କ'ଣ ଉତ୍ତର ହେବ ମାନବ ସମ୍ଭଳ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ରହିଛି କେତେ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା ଉତ୍ତର ହେବ ଉଣେଇଶ ଚଉବନ ମସିହା ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଚାଷ କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟଚାଷ କେନ୍ଦ୍ର ଓଡ଼ିଶାର କେଉଁଠାରେ ଅବସ୍ଥିତ ଉତ୍ତର ହେବ କୌଶଲ୍ୟାଗଙ୍ଗଠାରେ ଭୂଦାନ ଆନ୍ଦୋଳନର ପୁରଧ କିଏ ଥିଲେ ଉତ୍ତର ହେଉଛି ବିନୋବା ଭାବେ ଠିକ ଅଛି କଟକରୁ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥଟି ହେଉଛି ଡ୍ୟାସ୍ ଉତ୍ତର ହବ ଷୋହଳ ନମ୍ବର ଜାତୀୟ ରାଜପଥ ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ଯାଜପୁର ଜିଲ୍ଲାର ଧାନମଣ୍ଡଳ ଠାରେ କେଉଁ କଳ ଅବସ୍ଥିତ ଉତ୍ତର ହଉଛି ଝୋଟ କଳ ଠିକ ଅଛି ପରବର୍ତ୍ତୀ ପ୍ରଶ୍ନ ରହିଛି ସଡ଼କ ଦୁର୍ଘଟଣାକୁ କି ପ୍ରକାର ଘଟଣା କୁହାଯାଏ ଆର ଉତ୍ତର ହବ ଅପ୍ରାକୃତିକ ଘଟଣା ମୋଟର ଯାନ ଆକ୍ଟ କେତେ ମସିହାରେ ସଂଶୋଧିତ ହୋଇଛି ଉତ୍ତର ହୋଇଯିବ ଦୁଇହଜାର ଉଣେଇଶ ମସିହା ଠିକ ଅଛି ପ୍ରଶ୍ନ ରହିଛି ଜନସଂଖ୍ୟା ବୃଦ୍ଧି ସହରୀକରଣ ଶିଳ୍ପାୟନ ଇତ୍ୟାଦି ମଣିଷକୁ ଡ୍ୟାସ୍ କରିଚାଲିଛି ଗାଡି ଚାଳନା ସମୟରେ ମଦ୍ୟପାନ କରିବା ଡ୍ୟାସ୍ ସମ୍ପର୍କୀୟ ନିୟମ ଉଲ୍ଲଙ୍ଘନ କରେ ଆର ଉତ୍ତର ହବ ମୋଟର ଯାନ ସମ୍ପର୍କୀୟ ନିୟମ ଠିକ ଅଛି ପରବର୍ତ୍ତୀ ଦେଖିବା ଦେଖନ୍ତୁ ପ୍ରଶ୍ନ ଅଛି ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର କଲେ କଣ ଲାଭ ହୁଏ ଉତ୍ତର ହବ ଇନ୍ଧନ ସଂରକ୍ଷଣ ହୋଇଥାଏ ଠିକ୍ ଅଛି ପରବର୍ତ୍ତୀ ପ୍ରଶ୍ନ ଉଣେଇଶହ ଅଣାନବେ ମସିହାରେ କାଶ୍ମୀରରେ କେଉଁ ବିଚ୍ଛିନ୍ନତାବାଦୀ ସଂଗଠନ ସୃଷ୍ଟି ହୋଇଥିଲା ଉତ୍ତର ହେବ ଜେକେ ଠିକ ଅଛି ଜେକେ ହବ ସଠିକ ଉତ୍ତର ପରବର୍ତ୍ତୀ ପ୍ରଶ୍ନ ଦୁଇହଜାର ଦୁଇ ମସିହାରେ ଚୀନର କେଉଁ ନେତା ଭାରତ ଗସ୍ତରେ ଆସିଥିଲେ ଉତ୍ତର ହବ ରାଷ୍ଟ୍ରପତି ଝୁ ରଙ୍ଗ ଠିକ ଅଛି ରାଷ୍ଟ୍ରପତି ଝୁ ରଙ୍ଗୀ ଆସିଥିଲେ ପରବର୍ତ୍ତୀ ପ୍ରଶ୍ନ ଶ୍ରୀଲଙ୍କାରେ ବସବାସ କରୁଥିବା ତାମିଲମାନେ କେଉଁ ଅଲଗା ଦେଶ ଗଠନ ପାଇଁ ଦାବି କରିଥିଲେ ଏହାର ଉତ୍ତର ହବ ଇଲମ ରିପବ୍ଲିକ ପରବର୍ତ୍ତୀ ପ୍ରଶ୍ନ ରହିଛି କେବେ ନୂଆଦିଲ୍ଲୀଠାରେ ଏସୀୟ ସମ୍ପର୍କୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଉତ୍ତର ହବ ଉଣେଇଶହ ସତଚାଳିଶ ମସିହାରେ ଶେଷ ପ୍ରଶ୍ନଟି ଅଛି ମିଆଁମାରର ପୁରୁଣା ନାମ କ'ଣ ଥିଲା ଏହାର ଉତ୍ତର ହେଇଯିବ ବର୍ମା ଠିକ ଅଛି ତ ପିଲାମାନେ ଏଠି ଆମେ ସାମାଜିକ ବିଜ୍ଞାନର ସେଟ୍ ଟୁର ସମସ୍ତ କ୍ୱଶ୍ଚିନ୍ ଆନ୍ସର ଆମେ ଆଲୋଚନା କରିସାରିଛେ ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ ଆଜି ପାଇଁ ଏତିକି ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ ସେତେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ